পরিশ্রম করিবে হে বাবা, তেণুকরি সর্প মঠকু ত্যাগ করি আজি রাণীগুড়া মঠরে প্রবেশ করেছেন বাবা, তেণুকরি গীতপদ হব।
କାହାକୁ କହନ୍ତି? ନାରଦ ଯୋଗ, ନାରଦ ପୁରାଣ ପୃଷ୍ଠା 157, ଧାରଣ ଯୋଗ। ଆଜ୍ଞା, ଯମ, ନିୟମ, ଆସନ, ଧ୍ୟାନ ଏବଂ ଧାରଣା, ଯେଉଁ ଯୁଗଟି ତାହା ହେଲା ଧାରଣା। ତାହାକୁ ଅଷ୍ଟାଙ୍ଗ ଯୁଗର ଚତୁର୍ଥ ଯୁଗଟି ହେଲା ଧାରଣା ଯୋଗ। ଧାରଣ ଯୋଗ ଯମ, ନିୟମ, ଆସନ, ପ୍ରଣୟାମ, ପ୍ରତ୍ୟାହାର, ଧ୍ୟାନ, ଧାରଣା, ଷଷ୍ଠ ଧାରଣା ଯୁଗର ଷଷ୍ଠ ଅଷ୍ଟାଙ୍ଗ ଯୋଗର ଏକ ଯୋଗକୁ ଧାରଣ ଯୋଗ ଧାରଣା। ଇଚ୍ଛକ ବୋଧ ହିମହସ୍ତରେ ହେବ ବୋଲି ଏଉଁ ଋଷି ଅଭିଶାପ ଦେଇଥିଲେ। ଆଜ୍ଞା, କୃପାସା କାରଣ ଯୋଗ ଏଇ ହେଉଛି ନାରଦ ପୁରାଣ। ଆତ୍ମାରେ ସକଳ ବସ୍ତୁକୁ ବାସ ବୋଲି ଜାଣି ଯେଉଁ ବ୍ୟକ୍ତି ଦର୍ଶନ କରି ଇନ୍ଦ୍ରିୟ ଗଣକୁ ଆହରଣ କରି ନିଜ ହୃଦୟରେ ଧରି ରଖିବାର ଶକ୍ତି ଯୋଗାଏ ତାକୁ ଧାରଣ ଯୋଗ କୁହନ୍ତି। ଠିକ ଅଛି, ହଉ। ଇଚ୍ଛକ ପଦ ଭୀମ ହସ୍ତରେ ହେବ ବୋଲି ଜଣେ ଋଷି ଅଭିଶାପ ଦେଇଥିଲେ। ସେ ଋଷି କିଏ? ହେଲା ମହାଭାରତ ବନ ପର୍ବ। ଏ ଋଷି ଜଙ୍ଗ ହଉଛନ୍ତି ଦୁର୍ବାସା। ଯେତେବେଳେ ନାମକରଣ ଦେଇଥିଲେ ତାଙ୍କୁ ପଦାଘାତ କରିଥିବା ହେତୁ, ସେ ସରସିଂହର ବଳ ପାଇଥିଲା, ଏ ପଦାଘାତ କରିଥିବା ହେତୁ ତାଙ୍କୁ ଶ୍ରେଷ୍ଠ ମୁନି ଅଭିଶାପ ଦେଲେ, କିନ୍ତୁ ସାତ ସିଂହ ହାତରେ ମରିଲେ। ଋଷି ହେଲା ମନସିଜ ଦୁର୍ବାସା। ମହାଭାରତ ବରଂ ପର୍ବ ଆପଣ ସମାନ ମଞ୍ଚରୁ ବିଦାୟ ଦିଅନ୍ତୁ।